ଡିଜିଟାଲ ଆରେଷ୍ଟରେ ସବୁ ବର୍ଗର ବ୍ୟକ୍ତି ଆକ୍ରାନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ କହିଲେ କୌଣସି ଏଜେନ୍ସି ଫୋନ୍ରେ ପଚରା ଉଚରା କରନ୍ତି ନାହିଁ ତେଣୁ ଫ୍ରଡ୍ କଲ୍ ଆସିଲେ ତାକୁ ଉଠା ନାହିଁ ବୋଲି ଦେଲେ ପରାମର୍ଶ ଆନିମେସନ୍ କ୍ଷେତ୍ରରେ ଭାରତର ସଫଳତାକୁ ତାରିଫ କୋଣାର୍କ ମନ୍ଦିର ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଓମ୍ ବିର୍ଲା ବାହାର ରାଜ୍ୟକୁ ଚାଲାଣ ବେଳେ ଦାଦନ ଉଦ୍ଧାର 14 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ କର୍ଲାବାହାଲି ଗାଁରୁ ବାହାର ରାଜ୍ୟକୁ କରାଯାଉଥିଲା ଚାଲାଣ ଘଟଣାରେ ଦୁଇଜଣ ଗିରଫ ବରଗଡ଼ରେ ଜମି କିଳିଙ୍କାରୀ ମାମଲା ଜେଲ୍ ଗଲେ ଦୁଇ ସରକାରୀ କର୍ମଚାରୀ ଓ ଜମି ମାଲିକ ଜିଲ୍ଲା ସବ୍ ରେଜିଷ୍ଟର ଅଫିସରେ ଜାଲିଆତି ହୋଇଥିବା ଜଣାପଡ଼ିଥିଲା ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମି ବିକ୍ରି ପାଇଁ ପରମିସନ ଅର୍ଡର ଥିଲା ନକଲି ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ତଳା ଚକଟାରେ 9 ଆହତ ଆହତଙ୍କ ମଧ୍ୟରୁ ଦୁଇଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି 1 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଭିଡ଼ ଯୋଗୁଁ ତଳା ଚକଟା ବାନ୍ଦ୍ରା ଗୋରଖପୁର ଟ୍ରେନ୍କୁ ଅପେକ୍ଷା ବେଳେ ଘଟିଛି ଅଘଟଣ ଉଜୁଡ଼ିଗଲା ବର୍ଷଟା ଯାକର ସାଧନ ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ବର୍ଷା ପବନ ପାଚିଲା ଧାନ କ୍ୟାରିରେ ଲହରୀ ମାରିଛି ଉଛୁଳା ପାଣି ରେମୁଣା ବାଲିଆପାଳ ଓ ବସ୍ତାରେ ହଜାର ହଜାର ହେକ୍ଟର ଧାନ ଓ ପରିବା ଚାଷ କ୍ଷତିଗ୍ରସ୍ତ ସେଭଳି ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ 38 ପୂଜା କମିଟି ଭସାଣୀ ଉତ୍ସବରେ ସାମିଲ ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ଦିଆଯାଉଛି ମେଲାଣି ଶାନ୍ତି ବଜାୟ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।